ଆପଣ ନିଶ୍ଚିତ ଭାବରେ ରାସ୍ତାରେ ଯାଉଥିବା ଅନେକ ଯାନ ଦେଖିଥିବେ ଯାହା ବିଭିନ୍ନ ରଙ୍ଗର ହୋଇଥିବ, କିନ୍ତୁ ସ୍କୁଲ ବସ୍ର ରଙ୍ଗ ସବୁବେଳେ ସମାନ ରହିଥାଏ, ଯାହା ହଳଦିଆ। ଆପଣ କେବେ ଚିନ୍ତା କରିଛନ୍ତି କି ସ୍କୁଲ ବସ୍ର ରଙ୍ଗ ହଳଦିଆ କାହିଁକି, ଏହା ନାଲି କିମ୍ବା ନୀଳ ନୁହେଁ କାହିଁକି? ଏହା ପଛରେ ଆପଣ କହିପାରିବେ ଯେ ରଙ୍ଗ ଆକର୍ଷଣୀୟ ମନେ ହୁଏ, ବୋଧ ହୁଏ ଏହା ପାଇଁ ଏପରି, କିନ୍ତୁ ନା, ଏହି ପ୍ରଶ୍ନର ଉତ୍ତର ବିଜ୍ଞାନ ସହିତ ଜଡ଼ିତ। କିପରି? ଷ୍ଟିଭ୍ ୱାକର୍ସ ୱେବସାଇଟ୍ ରିପୋର୍ଟ ଅନୁଯାୟୀ ସ୍କୁଲ ବସ୍ ହଳଦିଆ ହେବା ଆମେରିକାରୁ ଆରମ୍ଭ ହୋଇଥିଲା। କଲମ୍ବିଆ ୟୁନିଭର୍ସିଟିର ଶିକ୍ଷକ ମହାବିଦ୍ୟାଳୟର ପ୍ରଫେସର ଫ୍ରାଙ୍କା ସାଇର 1930 ଦଶକରେ ଦେଶର ସ୍କୁଲ ପରିବହନ ଯାନ ଉପରେ ଗବେଷଣା ଆରମ୍ଭ କରିଥିଲେ। ସେ ନ୍ୟୁୟର୍କ ଟାଇମ୍ସକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ମାନଦଣ୍ଡ ନଥିଲା ଯେଉଁଥିରେ ସ୍କୁଲ ଯାନ ବିଶେଷ କରି ବସ୍ର ଡିଜାଇନ୍ ସ୍ଥିର କରାଯିବା ଉଚିତ। ଆମେରିକା ସ୍କୁଲ ପିଲାମାନଙ୍କ ସୁରକ୍ଷା ପାଇଁ ସେ ଏକ ସ୍ୱତନ୍ତ୍ର ବୈଠକ ଡାକିଥିଲେ ଯେଉଁଥିରେ ଦେଶର ବିଭିନ୍ନ ସ୍ଥାନରୁ ବିଶିଷ୍ଟ ଶିକ୍ଷକ, ପରିବହନ ଅଧିକାରୀ, ବସ୍ ଉତ୍ପାଦନକାରୀ ଇତ୍ୟାଦି ଅଂଶଗ୍ରହଣ କରିଥିଲେ। ମିଳିତ ଭାବେ ସେମାନେ ସ୍ଥିର କଲେ ଯେ ବସ୍ର ରଙ୍ଗ କ'ଣ ହେବ। ସେ ସମ୍ମିଳନୀ କକ୍ଷରୁ କାନ୍ଥରେ ରଙ୍ଗ ଲଗାଇ ଲୋକଙ୍କୁ ବାଛିବାକୁ କହିଥିଲେ। ସମସ୍ତ ଏକାଠି ହଳଦିଆ କମଳା ରଙ୍ଗ ବାଛିଲେ। ହଳଦିଆ ଏହାର ମୁଖ୍ୟ ରଙ୍ଗ ଥିଲା ଏବଂ ସେହି ଦିନଠାରୁ ହଳଦିଆ ବିଦ୍ୟାଳୟ ବସ୍ର ପ୍ରାଧାନ୍ୟ ରଙ୍ଗ ହୋଇଗଲେ। ସମସ୍ତେ ହଳଦିଆ ରଙ୍ଗ ବାଛିଥିଲେ କାରଣ ଅଧିକାଂଶ ଆଖିରେ ସମାନ ରଙ୍ଗ ଆସୁଥିଲା। ସେବେଠାରୁ ହଳଦିଆ ରଙ୍ଗର ବସ୍ ଅଭ୍ୟାସ ଆରମ୍ଭ ହେଲା କାରଣ ସେମାନେ ଏହି ରଙ୍ଗକୁ ଅଧିକ ସୁରକ୍ଷିତ ଭାବିଥିଲେ। ପରେ ବୈଜ୍ଞାନିକମାନେ ମଧ୍ୟ ସେମାନଙ୍କର ପସନ୍ଦକୁ ଯଥାର୍ଥ କଲେ କାରଣ ସେମାନଙ୍କ ଅନୁଯାୟୀ ହଳଦିଆ ରଙ୍ଗ ମନୁଷ୍ୟର ଆଖିରେ ସହଜରେ ଦେଖାଯାଇଥାଏ। ଏହା ଭିଜିବିଲିଟି ସ୍ପେକ୍ଟ୍ରମ୍ ଶେଷରେ ଅଛି। ଏହାର କାରଣ ହେଉଛି ମାନବ ଆଖିରେ ଫଟୋରିସ୍ପେକ୍ଟର କୋଷ ଅଛି ଯାହାକୁ କୋନ୍ କୁହାଯାଏ। ଆଖିରେ ତିନି ପ୍ରକାରର କୋନ୍ ଅଛି ଯାହା ଲାଲ, ସବୁଜ ଏବଂ ନୀଳ ରଙ୍ଗକୁ ଚିହ୍ନିବା ପାଇଁ ତିଆରି। ହଳଦିଆ ଆଲୋକ ଏକା ସାଙ୍ଗରେ ଉଭୟ ଲାଲ ଏବଂ ସବୁଜ କୋଷକୁ ପ୍ରଭାବିତ କରିଥାଏ ଯେଉଁ କାରଣରୁ ଏହା ଆଖିରେ ଅଧିକ ଦେଖାଯାଏ। ସେଥିପାଇଁ ସ୍କୁଲ ବସ୍କୁ ହଳଦିଆ ରଙ୍ଗ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।